ଆଜି ଆମ ବିଲ କାଦୁଅ ହେଲା, ତଳି ପଡ଼ିବ। ଏ ପୋଖରୀରୁ ପାଣି ନେଇକି ଆମେ ଏଠି ଚାଷ କରୁଛୁ। କରୁଛୁ ବଣ୍ଟି ଭାଇ, ଚାଷ ନଥିଲା, ପାଣି ମଡ଼େଇକି ଚାଷ କରୁଛୁ ଆଉ। ଚାଷ ଅଛି ଯାହାର, କେଡ଼େ ଖୁସି ତାହାର, ତେଣୁ ଚାଷ କରନ୍ତୁ ସମସ୍ତେ। ରୋଟର ଲାଗିଛି, ରୋଟର ବାପା ଆମ ଜୋରସୋରରେ ଲାଗିଯାଇଛନ୍ତି। ଏଠି ପାଣି ଲାଗିଛି, କାଦୁଅ ହେଲା, ତଳି ପଡ଼ିବ, ତାପରେ ତଳିକି ନେଇ ରୁଆ ଧାନରେ ରୁଆ ଯିବ। ମଧ୍ୟ ଆମର ଏଠି ପାଣିର ଅସୁବିଧା ଅଛି, ତଥାପି ଆମେ ପମ୍ପ ଲଗେଇକି ଆମ ଚାଷ କାମ କରୁଛୁ। ଭଲ ଗାଡ଼ି ସ୍ୱରାଜର, ସ୍ୱରାଜ 744 FP ର ଭଲ ଟ୍ରାକ୍ଟର, ପାୱାରଫୁଲ ଟ୍ରାକ୍ଟର। ଆଉ ଲାଗିଛି ଆମର ରୋଟର, ଭଲ କାଦୁଅ କରାହେଉଛି, ଯାହାଫଳରେ ଭଲ ଚାରା ହେବ। ଆଉ ମଇ ଆର ସୁବିଧା ନାହିଁ, ମଇ ନହେଲେ ବି ଚଳିବ। ତ ଚାଷ କାମ ଚାଲିଛି ବର୍ତ୍ତମାନ, ଆଉ ଟାଇମିଂ ହିସାବରେ ତ ସେ ପଇସା ନେବେ ଟ୍ରାକ୍ଟରବାଲା। ବିଲ ଚାଷ ହେବା ଦରକାର, ରୋଟର ଘଣ୍ଟାକୁ 1400 ଟଙ୍କା ନେଉଛନ୍ତି। ଆମ ଇଆଡ଼େ ପଡ଼ିଯିବାରୁ ରୋଟର ସବୁ 1400 ଚାଲିଛି, 1200 ଚାଲିଥିଲା ମଧ୍ୟ ଆମର ଅଲଗା ଲଙ୍ଗଳ ସହିତ ଯେଉଁ ରୋଟର ଚାଲିଛି। ବିଲ ଆମର ହେଇଆସିଲାଣି 5-7 ମିନିଟ୍ ଖଣ୍ଡେ କି 10 ମିନିଟ୍ ଖଣ୍ଡେ ହେଲାଣି, ଏଇ ଦିଗରେ ତଳି ପଡ଼ିବ। ସେ ବୋରିଂର ପାଣି ଲାଗିଛି ଟ୍ୟାପ୍, ଆଉ ଆମର ପମ୍ପ ବି ଲାଗିଛି। ପୁରା କାଦୁଅ ହେଇଆସିଲାଣି, ଆଉ କିଛି ସମୟ ମଧ୍ୟରେ ଆମର କାଦୁଅ ଶେଷ ହେବ, ତାପରେ ତଳି ଛଟା ହେବ। ଧାନକୁ ଗଜା କରି ରଖାଯାଇଛି, ତାପରେ ଯାଇକି ଏଥିରେ ପଡ଼ିବ, ପଡ଼ିଲା ପରେ ଆମର ଧାନ ସବୁ ଚାରା ହେବ। ଦେଖନ୍ତୁ ବୋରିଂ ଲାଗିଛି ଉଇଥ ତାର ଆମର ପମ୍ପ ବି ଲାଗିଛି, ପାଣି ମଡ଼େଇ ଆମେ ଏଇସବୁ ଚାଷ କରୁଛୁ। ପାଣିର ଟିକେ ଅସୁବିଧା ଅଛି, ଘୋର ଅସୁବିଧା ଅଛି, ତା ଫଳରେ ବି ଆମେ ଚାଷବାସ ଛାଡ଼ୁନାହୁଁ, ଲାଗି ରହିଛି। କାହିଁକିନା ଚଷା ପିଲା ଚଷା କାମ କରିବେ, ଛାଡ଼ିବେନି। ଯେତେ ବାନ୍ୟା ବାତ୍ୟା ମରୁଡ଼ି ଆସୁ ପଛେ ପାଣିର ସୁବିଧା ଟିକିଏ ଥିଲେ ପମ୍ପ ଲଗାଇ ହେଉ, ମଧ୍ୟ ଲୋକ ସବୁ କାଦୁଅ ବେଷଣ ଏସବୁ କରନ୍ତି। ସେପଟେ ବି ପାଖପାଖ ବିଲରେ ସବୁ ପଡ଼ିଆ ପଡ଼ିଛି, ଆଉ ପଡ଼ିଆ ପଡ଼ିବନି, ଏସବୁ ପାଣି ହେଲା ପରେ ସବୁ ରୁଆଯିବ, ବେଷଣ ହେଇକି ରୁଆଯିବ। ବର୍ତ୍ତମାନ ତ ଚାଲିଛି ତଳି ପକା, ଦେଖିବା କେତେ ଦୂର କ'ଣ ହେଉଛି ବର୍ଷା। ଆମର ଏପଟେ ପ୍ରାୟ ବର୍ଷାକୁ ଭରସା କରି ଏସବୁ ଧାନ ଚାଷ କରନ୍ତି। ଆପଣଙ୍କର ତ ସେପଟେ ବହୁତ ବୋରିଂ ଥିବ, କିନ୍ତୁ ଆମର ଏପଟେ ବୋରିଂ ନାହିଁ, କମ୍ ବୋରିଂ, OLIC ହେଇଛି, ଜଳର ସଂରକ୍ଷଣ କିଛି ନ ହେଉନି। ପାଣି ପାଇଁ ବହୁତ ସଦାବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆଉ ଇଏ ତ ଜଙ୍ଗଲ ପାହାଡ଼ ଜମି, ଜଙ୍ଗଲକୁ ଲାଗିକି ଏସବୁ ବିଲ ଆମର, ଆଉ ଚାଲିଛି ଆମର କୃଷି। ଆପଣମାନେ ବି କରୁଥିବେ ଆପଣଙ୍କ ଗାଁମାନଙ୍କରେ ଏମିତି ଚାଷ କାମ, ଆପଣ ଲାଗି ରହୁ, ଭଗବାନ କରନ୍ତୁ ଆପଣଙ୍କ ଚାଷ ସଦାବେଳେ ଏମିତି ଫସଲ ଫଳୁ, ସୁନାର ଫସଲ ଫଳୁ, ହସୁଥାନ୍ତୁ ଲୋକମାନେ ଚାଷ କାମ କରି। ପ୍ରାୟ ଲୋକ କୁହନ୍ତି ଯେ ଉପକୃତ କେହି ହେଉଛି ନାହିଁ, କିନ୍ତୁ ଚାଷ ଅଛି ଯାହାର, କେଡ଼େ ସୁଖ ତାହାର, ଚାଷ କାମ ନିହାତି ରହିବା ଦରକାର। ଆଗରୁ ବଳଦ ହଳରେ ଏସବୁ ହେଉଥିଲା, କିନ୍ତୁ ଟ୍ରାକ୍ଟରର ଉନ୍ନତ ଜ୍ଞାନ କୌଶଳ ଦ୍ୱାରା ଟ୍ରାକ୍ଟରରେ ବି ବର୍ତ୍ତମାନ ଚାଲିଛି, ଆଉ ଟ୍ରାକ୍ଟର ଅତି ସହଜ ହେଉଛି, ପଇସା ନେବାର କିଛି ମତଲବ ନାହିଁ। ଲୋକମାନଙ୍କୁ ସୁବିଧା ହେଉଛି ଚାଷ ଏସବୁ କରିବା ପାଇଁ ଟ୍ରାକ୍ଟରରେ। ରୋଟର ଏବଂ ପ୍ୟାଡ଼ି ମିଲ୍ ଲଗେଇ ଧାନର ଅମଳ କେମିତି କରାଯାଏ ଆପଣମାନେ ଦେଖୁଥିବେ ଆପଣଙ୍କ ଗାଁମାନଙ୍କରେ। କୁହାଯାଏ ଯେ ଆପଣମାନେ ଚାଷ ଜମିକୁ ଜମାରୁ ପଡ଼ିଆ ରଖନ୍ତୁ ନାହିଁ, ନିଜର ଚାଷ ଜମି ଆପଣ ଚାଷ କରନ୍ତୁ। ବର୍ତ୍ତମାନ ଆମର କାଦୁଅ ହୋଇଯାଇଛି, ଆ ପରବର୍ତ୍ତୀ
तळी छटा हबो त धान आनी आसी जिबे बापा आ वर्तमान हमर हे गला 10 मिनिट खन लागला दिबो